2017 ମୁଖ୍ୟମନ୍ତ୍ରୀ କହିଥିଲେ ପିସି ମଷ୍ଟ ଷ୍ଟପ୍, ବହୁତ ଆଲୋଚିତ ହୋଇଥିଲା ସେତେବେଳେ। ବନ୍ଧୁଗଣ 2017 ରୁ ଆଜି ପିସି ବଢିଛି ନା କମିଛି? ଏ ପିସି ମଷ୍ଟ ଷ୍ଟପ୍ ର ଅର୍ଥ କ'ଣ? ପିସି ମଷ୍ଟ ବୋଧେ ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ। ଆଜି ଆପଣ ଦେଖନ୍ତୁ, ଯଦି ଏନ୍ସିଆର୍ବି ରିପୋର୍ଟ ଆପଣ ଦେଖିବେ, ମୋ ପାଖରେ ରିପୋର୍ଟ ଅଛି, ଆପଣମାନେ ମଧ୍ୟ ତାକୁ ଡାଉନଲୋଡ଼ କରି ଦେଖିବେ। 2019 ମସିହାରେ ଓଡ଼ିଶାରେ 88ଟା ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ ହେଲା, ଦେଶରେ ସବୁଠୁ ସର୍ବାଧିକ, ଦେଶରେ ଏକ ନମ୍ବର। 2020ରେ ଏଇଟା ହେଲା 93ଟା, ସେତେବେଳେ ଆମେ ଦେଶରେ ଏକ ନମ୍ବର। ଦେଶରେ ଯେତେ ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ ହେଉଛି, ଓଡ଼ିଶାରୁ ସର୍ବାଧିକ ଆୟ ବହିର୍ଭୂତ ମାମଲା ରୁଜୁ ହେଉଛି। 2021ରେ ମଧ୍ୟ 92ଟା, ସେତେବେଳେ ବି ଆମେ ଏକ ନମ୍ବର। ଆମେ ଭାବୁଥିଲୁ ଆମେ କେବଳ ଗରିବରେ ଏକ ନମ୍ବର, ଆମେ ଭାବୁଥିଲୁ କେବଳ ଆପଣ ମହିଳା ବିରୋଧୀ ହିଂସାରେ ଏକ ନମ୍ବର, ଏବେ ଆମେ ଦେଖୁଛୁ ଓଡ଼ିଶା ଦୁର୍ନୀତିରେ ମଧ୍ୟ ଏକ ନମ୍ବର, ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁରେ ଓଡ଼ିଶା ଦେଶରେ ଏକ ନମ୍ବର। ବନ୍ଧୁଗଣ, ଚୋର କୋଉଠୁ ବେଶୀ ଧରା ହୁଅନ୍ତି? ଯୋଉଠୁ ଚୋରି ହୁଏ, ଚୋର ଧରା ପଡ଼ୁଛନ୍ତି ମାନେ ଓଡ଼ିଶାରେ ବେଶୀ ଚୋରି ହେଉଛି, ତାକୁ ବିଜୁ ଜନତା ଦଳ ଭାବୁଛି ଆମେ ବହୁତ ଟ୍ରାନ୍ସପରେନ୍ସି କରୁଛୁ। ଯଦି ଆମେ ଦେଖିବା ଓଡ଼ିଶା ସରକାର ଦୁର୍ନୀତିଖୋରଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ସେଇ ଏନ୍ସିଆର୍ବି ରିପୋର୍ଟ, ଏନ୍ସିଆର୍ବି ରିପୋର୍ଟ କହୁଛି 2020 ମସିହାର ଯେ ଓଡ଼ିଶାରେ 245ଟା ମାମଲା ରୁଜୁ ହେଲା ଦୁର୍ନୀତି ବିରୋଧରେ ବିଭିନ୍ନ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ, ସେଥିରୁ ଫାଇନାଲ ଚାର୍ଜସିଟ୍ ଦିଆହେଲା ମାତ୍ର 8ଟା। ଆପଣ ଭାବନ୍ତୁ 2.5% ହେଉଛି, ମାନେ 102ଟା ମାମଲାରେ ଫାଇନାଲ ଚାର୍ଜସିଟ୍ ଦେଉଛି ଓଡ଼ିଶା ସରକାର ଭିଜିଲାନ୍ସ। ଆଉ ଗୋଟେ ଏନ୍ସିଆର୍ବି ରିପୋର୍ଟ ଦେଖାଉଛି 2021ର 265ଟା ମାମଲା ରୁଜୁ ହେଲା ଓଡ଼ିଶାରେ, ଏଇ ଯେଉଁ ଦୁର୍ନୀତି ଅଭିଯୋଗ, ଫାଇନାଲ ଚାର୍ଜସିଟ୍ ଦିଆହେଲା ମାତ୍ର 10ଟା। ବନ୍ଧୁଗଣ, ଯେଉଁଠି ଦୁର୍ନୀତି ହୁଏ, ଯେଉଁଠି କରପ୍ସନ୍ର ମାତ୍ରା ବଢ଼େ, ସେଇଠି ବେଶୀ ଅଫିସର ଧରା ପଡ଼ନ୍ତି, ଏଇଟା ଓଡ଼ିଶାରେ ହେଉଛି। କିନ୍ତୁ ବିଜୁ ଜନତା ଦଳ ଏଥିରୁ କ୍ରେଡିଟ୍ ନେବା ପାଇଁ ଚାହୁଁଛି ଯେ ଆମେ ଜିରୋ ଟଲରାନ୍ସ ଟୁ ୱାର୍ଡ କରପ୍ସନ୍, ଗୋଟେ କଥା ଅଛି ନା, ଉତ୍କଳ ଗୌରବ ମଧୁସୂଦନ ଦାସ ଲେଖିଥିଲେ